କାନ୍ଥ ଫାଟିଛି ସେଇ ଚିତ୍ର ବି ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଏଠି ବ୍ଲାଷ୍ଟିଂ ତ ହଉନି, ଖନନରେ ଯୋଉ ମେସିନ୍ ଲଗାଯାଉଛି ସେ ମେସିନ୍ ଅତି ସାଙ୍ଘାତିକ। ଜଣଙ୍କ ଘରେ ଆସି ପହଞ୍ଚିଛୁ, ଜଣେ ଭଉଣୀଙ୍କ ଘରେ, ଏବଂ ଆମେ ଦେଖେଇବୁ ଯେ କେମିତି ଫାଟିଛି, କେମିତି ଫାଟିଛି। ସବୁଦିନ ଏମିତି ଚାଲୁ, ଚବିଶ ଘଣ୍ଟା ଭାବରେ ଚାଲୁ ରହୁଛି। ଛୋଟ ପିଲା ରୋଗୀ ତ ହଇରାଣ ହଉଥିଲେ, ହାର୍ଟ ପେସେଣ୍ଟ ଘରେ ରଖିଛି, ତାକୁ କେମିତି ସମ୍ଭାଳିକି ରଖୁଛି ଆପଣ ବି ଜାଣିଥିବେ ଏଇ ବିଷୟରେ କେମିତି କଣ ହଉଛି। ଛୋଟ ପିଲା ତ ହଇରାଣ, ଛୋଟ ପିଲା ବି ପଢାପଢି ତାଙ୍କର ରାତିରେ ଟୋଟାଲ ପରିବେଶ ଶାନ୍ତ ରହୁଛି, ରାତିରେ ବି ହଉଛି, ରାତିରେ ମେସିନ ଚାଲୁଛି ପୁରା ଘଡ଼ ଘଡ଼ ସାଉଣ୍ଡରେ, କେହି ଶୋଇପାରୁନାହାନ୍ତି, ପିଲା ପାଠ ପଢି ପାରୁନାହାନ୍ତି, ଗୋଟେ ପରୀକ୍ଷା ବି ଚାଲିଛି, ପିଲା କହୁଛନ୍ତି ଆମେ ପଢି ପାରୁନୁ। ଆଜ୍ଞା ମେଟ୍ରିକ ପରୀକ୍ଷା ତଥାପି ଅନୁରୋଧ କଲୁ, ଅୟା ଭିତରେ ସେ ଥାନାକୁ ଜଣେଇଲେ, କିନ୍ତୁ ଥାନା ବାଲା ଆସିକିରି କମ୍ପ୍ରମାଇଜ କରିଦେଇଗଲେ, କହିଲେ କଣ ନା ରାତିରେ ଲଗେଇବନି, କିନ୍ତୁ ଆମ ଛୁଆ ବହୁତ ହଇରାଣ। ଆଜ୍ଞା ସବୁ ଟୋଟାଲ ଖାଇଛନ୍ତି, ସମସ୍ତେ ଖାଉଛନ୍ତି, କିନ୍ତୁ ଆପଣ ଆମେ ଦୁର୍ଦ୍ଦଶା ଭୋଗ କରୁଛୁ, ବହୁତ ଅନୁରୋଧ କରିକି କହିଲାଣି, କିନ୍ତୁ ଆମ କଥା ଟୋଟାଲି ନଉନାହାନ୍ତି। ଦେଖନ୍ତୁ ଘର ଭିତର ଦେଖନ୍ତୁ, କେତେ ପଇସା କୋଉଠୁ ଇନକମ କରିବୁ ଆପଣଙ୍କ ଗାଁର ସବୁ ଜାଗାରେ। ଆଜ୍ଞା ସବୁ ଟୋଟାଲ ଟୋଟାଲ ଘର ଯେ ବର୍ତ୍ତମାନ ଆମେ ଯୋଉ ଟଙ୍କାଟେ ଇନକମ କରିଥିଲୁ ତାକୁ ତ ନେଇଗଲେ, ଲାଷ୍ଟକୁ ବି ଘର ଦ୍ୱାର ଭାଙ୍ଗି ଦେଇଯିବେ। ଖନନ ହେଲେ ଜୋରେ ସାଉଣ୍ଡ ହଉଛି, ଯଦି କହିପାରିବେ କୁହନ୍ତୁ କଣ କହିବେ। ଜୋରେ ଖନନ ହେଲେ ସାଉଣ୍ଡ ହଉଛି, ହଁ କଷ୍ଟ ହଉଛି ସେତେବେଳେ, ହଁ ହଁ କଷ୍ଟ ହଉଛି, ମତେ କଷ୍ଟ ହଉଛି। କେହି ମୂଷା ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ କଣ କହିଲେ, ଆପଣଙ୍କ ଦୁଃଖ ଦୁର୍ଦ୍ଦଶା କେହି ବୁଝୁନାହାନ୍ତି, କଣ ଶୁଣୁନି ଆପଣଙ୍କ ଦୁଃଖ ଦୁର୍ଦ୍ଦଶାକୁ କେହି ଶୁଣୁ ବୁଝୁନାହାନ୍ତି, ନାହିଁ କେହି ଶୁଣୁନାହାନ୍ତି, ନାହିଁ ନାହିଁ କେହି ନାହିଁ। ଏ ସରକାର, ହଁ ଏ ସରକାର, ହଁ ଏଇଟା ସତ। ଓକେ ଏଠି ଆଉ କିଛି ଟିକେ ଭିତରକୁ ଯିବା, ଦେଖିବା ଯେ କିଭଳି ଭାବେ ଏ ଭିତରେ ଅଛନ୍ତି, ଟିକେ ଲାଇଟ ଟିକେ ମୋବାଇଲ ନେବା। ବିଭିନ୍ନ ପ୍ରକାର ସ୍କାର୍ଚ ରହିଛି, ଆମେ ଚବିଶ ଘଣ୍ଟା ମେସିନ ଚାଲିବା ଦ୍ୱାରା ଆମେ ଏଠି ପାଠ ପଢିପାରୁନୁ, ଶାନ୍ତିରେ ଶୋଇପାରୁନୁ, ଜଳ ଆମେ ନାଲିଆ ଜଳ ପିଇକି ଏଠି ତିନି ବର୍ଷ ହେଲା ବଞ୍ଚିଛୁ। ଆଜ୍ଞା ଆମେ ଦେଖନ୍ତୁ ଆମ ଅବସ୍ଥା, ଆଜ୍ଞା ଆପଣ ଦେଖନ୍ତୁ ଲାଇଟ ମାରିକି କାନ୍ଥ। ନବୀନ ବାବୁ କହୁଛନ୍ତି 4.5 କୋଟି ଓଡିଆ ତାଙ୍କ ପରିବାର, ଆପଣ କଣ ତାଙ୍କ ପରିବାର ନୁହଁ? ଚାଲନ୍ତୁ ଦେଖନ୍ତୁ, ଇଏ ସବୁ ଲୋକଙ୍କ କ୍ଷୋଭ ଏବଂ ସେମାନେ ଦେଖଉଛନ୍ତି, ଦେଖନ୍ତୁ ଛୋଟ ପିଲା ନାହାନ୍ତି, ମୋର କାଇଁ ମିଛ କଥା କହିଲି, ଆମେ ସ୍ୱାମୀ ସ୍ତ୍ରୀ ରହିବା, ଆମେ ଅତରେ ଧଡ଼ ଧଡ଼ ଆମକୁ କଣ ବସୁଥିଲି କି ଆଉ କଣ ଭୋଟ ମାଗିବାକୁ ଆସିବେ ନେତାମାନେ, କହିବୁ ତମକୁ ସେୟା ନେତାଙ୍କୁ ଆମେ ଡାଇରେକ୍ଟ କହିବୁ ଯେ ଭୋଟ ଆମେ ବର୍ଜନ କରିବୁ, କହିବା ଘର ଦ୍ୱାର ଭାଙ୍ଗିକି ସୁବିଧା କରିବା, କହିବୁ କଣ ଦେଖନ୍ତୁ କେମିତି ଫାଟି ଗାଁ କରୁଛି, ଦେଖନ୍ତୁ ଇଏ ହଉଛି ସେ ଖଣି ଖନନ ପ୍ରଭାବ, ପଥର ଖନନ ପ୍ରଭାବ, ଆଉ କେହି ସହିଥିବା ସରକାର ଏବଂ କେହି ଶୁଣୁନାହାନ୍ତି ଖଣି ମନ୍ତ୍ରୀ, ଆପଣ ଦେଖନ୍ତୁ ଏବଂ ଏଇପଟେ ଦେଖନ୍ତୁ ଆମେ ଆଉ କିଛି ଅଛି, ଆଉ କିଛି ଜାଗା ବି ଅଛି ଆମେ ଦେଖେଇବା, ଏବଂ ଇଏ ଗ୍ରାଉଣ୍ଡ ରିପୋର୍ଟ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଥମ ଥର ପାଇଁ ଆପଣଙ୍କ ସାମ୍ନାକୁ ଆଣୁଛୁ ଏ ଭୋଗପୁର ଗାଁର ଲୋକମାନଙ୍କ ସମସ୍ୟା, ଭଉଣୀ କଣ ଅସୁବିଧା ସବୁ ହଉଛି? ହଁ ବହୁତ ଅସୁବିଧା, ପିଲା ପାଠ ପଢି ପାରୁନାହାନ୍ତି, ମୋ ଶ୍ୱଶୁର ହାର୍ଟ ପେସେଣ୍ଟ, ବହୁତ ପ୍ରୋବ୍ଲେମ ଅଛି, କେହି କିଛି ଶୁଣୁ, ଦେଖନ୍ତୁ ଆମ ଘର ଦ୍ୱାରା କଣ ସବୁ ହେଇଛି, ଆମେ କେମିତି ରହିବୁ ସେ ଘର ଦ୍ୱାରା, ଦେଖନ୍ତୁ ନୂଆ ଘର ଆମେ କେତେ ମାନେ କୋଉଠୁ ଇନକମ କେତେ କରିବୁ ଯେ ଘର ଦ୍ୱାରା ତୋଳିବୁ ଫେରି, ହଁ ଆଜ୍ଞା କୋଉଠୁ କିଛି ବି କେହି ଶୁଣୁନାହାନ୍ତି, ଆମର ବହୁତ ଅସୁବିଧା ହଉଛି, ଆମକୁ ପାଣି ଭୋଟ ମାଗିବାକୁ ଆସିବେ, ଆସିଲେ ବି ଆମେ କହିବୁ କାହାକୁ ବି ଭୋଟ ଦେବୁ, ଭୋଟ ବର୍ଜନ, ଏଠି ଲୋକଙ୍କ ସମସ୍ୟା ଏବଂ ଯୋଉଭଳି ଭାବେ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର ଭୋଗପୁର ଗାଁରୁ, ଏବଂ ଏଇ ଚିତ୍ର ସାଂଘାତିକ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛୁ, ଫାଟିକି ସବୁ କାନ୍ଥ ଆଁ କରିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।